ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରିସେଣ୍ଟଲି ଆମର ଓ ଟ୍ରିପଲ୍ ଏସ୍ ସିର ଆର୍ I, I C D S, A R A, ଅମିନ, ତ ତାର ଏକ୍ଜାମ୍ ଚାଲିଛି। ତ ଯଦି ଦେଖିବେ, ତ ଫାର୍ଷ୍ଟ ଦିନ ସେକେଣ୍ଡ ସିଫ୍ଟର କିଛି କୋଶ୍ଚିନ୍ ମୁଁ ଆପଣଙ୍କ ସହ ଡିସ୍କସ୍ କରିଦେଉଛି, ଯାହାକି ଜିକେ ପୋର୍ସନ୍ରୁ ରହିଥିଲା। ତ ସେମ୍ ସେମ୍ ଯେଉଁ ଯେଉଁ ପାର୍ଟରୁ ହିଁ ଜିକେର କୋଶ୍ଚିନ୍ ଆସୁଛି, ତ ସେଇଟା ମେଣ୍ଟେନ୍ ହିଁ ରହିଛି ଏପର୍ଯ୍ୟନ୍ତ। ଯେଉଁ ଏକ୍ଜାମ୍ ଗୁଡ଼ିକ, ମାନେ ଯେଉଁ ସିଫ୍ଟ ଗୁଡ଼ିକ ଆନାଲିସିସ୍ କରାଗଲାଣି, ତ ସବୁଥିରେ ସେମିତି ହିଁ ପାଟର୍ନ ରହିଛି। ତ ମୁଁ ସେ ପାଟର୍ନ, ମାନେ ସେ ସିଫ୍ଟର କେତେଟା କୋଶ୍ଚିନ୍ କହିଦେଉଛି, ଯେଉଁଟାକି ଆକୁରେଟ୍ ସେଇ କୋଶ୍ଚିନ୍ ହିଁ ରହିଥିଲା। ଯେମିତିକି ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମୁଖ୍ୟମନ୍ତ୍ରୀ ନିଯୁକ୍ତ ମୋଇନ ଯୋଜନା, ତ ଏଇଟା କେଉଁ ଷ୍ଟେଟ୍ କରିଛି? ତ ସେଥିରେ ଏମିତି ଓଡ଼ିଶା, ଆସାମ, ଛତିଶଗଡ଼ ଏମିତି ରହିଥିଲା ଅପସନ୍। ତ ତାର ଆନ୍ସର୍ ହେଉଛି ରହିଥିଲା କ'ଣ ନା ଆସାମ ହେଉଛି ତାର ଆନ୍ସର୍ ହେଉଥିଲା। ତ ନେକ୍ସଟ ଯେ ଦେଖିବା, ତ ପଲିଟି ଉପରୁ ଆମର ଗଭର୍ଣ୍ଣର ଉପରେ ପକାଇଥିଲା, ଗଭର୍ଣ୍ଣରଙ୍କ ଟେନ୍ୟୁଅର୍ କେତେ ଇୟର୍ ରୁହେ। ତା ସହ ଆମର ଲୋକପାଲ, ଲୋକାୟୁକ୍ତର ତାଙ୍କର ବି ଟେନ୍ୟୁଅର୍ କଥା ହିଁ ଆସିଥିଲା। ଆଉ ଯଦି ଆମେ ଦେଖିବା, ତ ଇକୋନୋମିକ୍ସର ଗୋଟେ କୋଶ୍ଚିନ୍ ଆସିଥିଲା, ଜିଡିପି ରିଲେଟେଡ଼୍ ରହିଥିଲା। ଆଉ ହିଷ୍ଟ୍ରିରେ ଆମର ପଡ଼ିଥିଲା ହେଉଛି ଯେଉଁ ଆମର ସେପୟ ମ୍ୟୁଟିନି ହେଇଥିଲା, ତ ସେଥିରେ ସମ୍ବଲପୁରରୁ କିଏ ସେଥିରେ ଲିଡ଼୍ ରୋଲ୍ ନେଇଥିଲେ, ଯିଏକି ସେପୟ ମ୍ୟୁଟିନି ବେଳେ ଖୋର୍ଦ୍ଧା, କଟକ ଏ ଡିଷ୍ଟ୍ରିକ୍ଟକୁ ରୋଡ଼ କଟ୍ କରିଥିଲେ। ତ ନେକ୍ସଟ ଆଉ ଯଦି ଆମେ କୋଶ୍ଚିନ୍ ଦେଖିବା, ତ ସେଥିରୁ କେତେଟା ରହିଥିଲା, ଆମର ପର୍ କ୍ୟାପିଟା ଇନକମ୍ ଓଡ଼ିଶାରେ କେତେ ଅଛି, ଓଡ଼ିଶାର ଏଗ୍ରିକଲଚର ଜିଡିପିରେ କେତେ ପାର୍ଟ ଅଛି, କେତେ ପରସେଣ୍ଟେଜ୍ ପାର୍ଟ ନେଉଛି। ତା ସହ ମଧୁସୂଦନ ଦାସ, ସିଏ ମଧ୍ୟ କି ପ୍ରକାରର ରୋଲ୍ କରିଥିଲେ, ମାନେ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଥିଲେ ନା ଡ୍ରାଫ୍ଟ କମିଟି ମେମ୍ବର ଥିଲେ, ତ ଏ ରିଗାର୍ଡ଼ିଂ ଥିଲା। ପେନ୍ସନ୍ ଯୋଜନାରେ ସେମିତି କେତେ ଟଙ୍କା ବୃଦ୍ଧି ହେଇଛି, ତ ସେଇଟା କୋଶ୍ଚିନ୍ ନଥିଲା ଯେ ପେନ୍ସନ୍ ଯୋଜନାରେ କେତେ ଟଙ୍କା ମିଳିବ, ସେଇଟା ଥିଲା କେତେ ଟଙ୍କା ଇନକ୍ରିଜ୍ ହେଇଛି। ତ 2024ର ପେନ୍ ପ୍ରିଣ୍ଟର ପ୍ରାଇଜ୍ ବି କାହାକୁ ମିଳିଥିଲା? ତ ଯେଉଁମାନେ ପଢ଼ିଥିବ ତ ଜାଣିଥିବ, ଅରୁନ୍ଧତୀ ରୟଙ୍କୁ ମିଳିଥିଲା। କରେଣ୍ଟ ଆଫେୟାର୍ସରେ ରିସେଣ୍ଟଲି ଥିଲା, ଖାଲସା ୱାଜ୍ ଫାଉଣ୍ଡେଡ଼ ବାଇ, କାହା ଦ୍ୱାରା ଖାଲସା ଫାଉଣ୍ଡ କରାଯାଇଥିଲା? 4 to 6% acetic acid ୱାଟରରେ ରହିଲେ ତାକୁ କ'ଣ କୁହାଯାଏ? ମାନେ ଏଇଟା ସାଇନ୍ସ ରିଲେଟେଡ଼ ଯେଉଁ କୋଶ୍ଚିନ୍ଟା ରହିଥିଲା। ତ ଏଇଟା ହେଉଛି ସାଇନ୍ସର ଦୁଇଟା ପାଖାପାଖି କୋଶ୍ଚିନ୍ ରହୁଛି। ତ ଗୋଟେ କୋଶ୍ଚିନ୍ ହେଉଛି ସେଇ ଯେଉଁ 4 to 6% acetic ଏସିଡ଼୍ର ରହିଥିଲା। ଆଉ ସେକେଣ୍ଡ କୋଶ୍ଚିନ୍ଟା ଯେଉଁଟା ସାଇନ୍ସର ଆସିଥିଲା, ହାଲୋଜେନ୍ ଫ୍ୟାମିଲି ଉପରେ ପକାଇଥିଲା। ତ କେମିଷ୍ଟ୍ରିର ହିଁ ପାଖାପାଖି ଦୁଇଟା ଯାକ କୋଶ୍ଚିନ୍ ରହିଥିଲା। ନେକ୍ସଟ ଯଦି ଆମେ ଦେଖିବା, ତ ରିଭୋଲ୍ଟ, ହଁ, ଯେଉଁ ସ୍କୁଲ କଲେଜରେ ରିଭୋଲ୍ଟ କରାଯାଉଥିଲା, ତାକୁ କେଉଁ ଟାଇପ୍ର ରିଭୋଲ୍ଟ କୁହାଯାଉଥିଲା? ଆଉ ନେକ୍ସଟ ହେଉଛି last mutiny before independence କ'ଣ ହେଇଥିଲା? ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର କେଉଁ ମ୍ୟୁଟିନି ଲାଷ୍ଟ ଥର ପାଇଁକି କରାଯାଇଥିଲା? ତ ସେଇଟା ଗୋଟେ ଥିଲା। ଆଉ ହଁ, କମ୍ପ୍ୟୁଟରରୁ ଗୋଟେ କୋଶ୍ଚିନ୍ ରହିଥିଲା ଏବଂ ନ୍ୟାସନାଲ୍ କମିଶନ ଏସ୍ ସି, ଏସ୍ ଟି ଯେଉଁଟା, ତ ସେଇଟା ବି କେତେଟା ସିଫ୍ଟରେ ଦେଖାହେଲାଣି, ସେଥିରୁ ବି କୋଶ୍ଚିନ୍ ଆସିଛି। ଆଉ ସେଦିନ ଫାର୍ଷ୍ଟ ଦିନ ସେକେଣ୍ଡ ସିଫ୍ଟରେ ମଧ୍ୟ ରହିଥିଲା। ତ ପାଖାପାଖି କୋଶ୍ଚିନ୍ ପାଟର୍ନ ଜିକେର ତ ମଡରେଟ୍ ରହିଥିଲା, କାରଣ ଯଦି ତୁମେ ଏସ୍ଏସ୍ସିର କିଛି ବି କୋଶ୍ଚିନ୍ ଦେଉଥିବ, ତ ସେ କମ୍ପାରିଜନ୍ରେ ଇଜି ଟିକେ ରହିଛି କହିପାରିବ। ଆଉ ଯଦି ତୁମାନେ ଷ୍ଟେଟ୍ର କୌଣସି ଏକ୍ଜାମ୍ ଦେଇଛ, ତ ପୂର୍ବ ଆର୍ I exam ବି ଯଦି ଦେଇଥିବ, ପୂର୍ବ ଆର୍ I exam ସାଙ୍ଗରେ ଯଦି କମ୍ପେୟାର କରିବ, ତାହେଲେ ମୁଁ କହିବି ତ ଜିକେ ପୋର୍ସନ୍ ଲିଟିଲ୍ ଇଜି ଥିଲା ପୂର୍ବ କମ୍ପାରିଜନ୍ରେ। ଆଉ ମ୍ୟାଥ୍ ପୋର୍ସନ୍ ବହୁତ ଇଜି ରହୁଛି। ଆଉ ଯଦି ଦେଖିବେ, ତ ମ୍ୟାଥ୍ ରିଜନିଂ ଆଉ ମ୍ୟାଥ୍ ରିଜନିଂ ପାର୍ଟ ଯେଉଁଟା ରହୁଛି ଆଉ ଓଡ଼ିଆ ପାର୍ଟଟା, ଏ ତିନୋଟି ପାର୍ଟ ତୁମମାନଙ୍କୁ ଟ୍ୟାକେଲ୍ କରିବା ବହୁ ଇଜି ହେବ। ଯଦିଓ ରିଜନିଂରେ ଦୁଇ ତିନିଟା ଆମର ସେ ଏକ୍ସପ୍ଲିସିଟ୍ ଇମ୍ପ୍ଲିସିଟ୍ ସେଣ୍ଟେନ୍ସ ବାଲା ଯେଉଁ କୋଶ୍ଚିନ୍ ଆସୁଛି, ତ ସେଥିରେ ଟିକେ ଘାବରେଇ ଯିବେ। ଆଉ ଇଂଲିଶରେ ଆକ୍ଚୁଆଲି ଯେଉଁ ପ୍ୟାସେଜ୍ର କୋଶ୍ଚିନ୍ ଆସୁଛି, ତ ସେଥିରେ ଥିମ୍ ରିଲେଟେଡ଼୍ ପଚାରୁଛି, ନହେଲେ ନାହିଁ ପ୍ୟାସେଜ୍ରେ କ'ଣ ରାଇଟର୍ ଯିଏ ସିଏ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଏ ରିଗାର୍ଡ଼ିଂ ତାଙ୍କ ଟୋନ୍, ତ ଏ ରିଗାର୍ଡ଼ିଂ କୋଶ୍ଚିନ୍ ଯେଉଁ ଆସୁଛି, ତ ସେଗୁଡ଼ିକ ଟିକେ ଟିକେ ମୁସ୍କିଲ ରହିବ ଟ୍ୟାକେଲ୍ କରିବା ପାଇଁ। ଆଉ ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ସେଇଟା ହେଉଛି ଜିକେ। ତ ପାଖାପାଖି କେତେଜଣ ପିଲା କହୁଛନ୍ତି ସେମାନଙ୍କ ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ କହିବି ଟାଇମ୍ ଠିକ୍ ଟାଇମ୍ ହେଉଛି। ତୁମକୁ ଯଦି ପଢ଼ିଥିବ, ତ ଘଣ୍ଟେ 10 ମିନିଟ୍ରେ ଟ୍ୟାକେଲ୍ ହେଇଯିବ। କିନ୍ତୁ ଆଉ ଯଦି ନର୍ମାଲି ବି କରିବ, ଘଣ୍ଟେ 15, ଘଣ୍ଟେ 20 ମିନିଟ୍ ହିଁ ଲାଗୁଛି। ପାଖାପାଖି ତୁମ ହାତରେ 5-10 ମିନିଟ୍ ଲାଗିବ, ରହିବ, ରିଭାଇଜ୍ କରିପାରିବ ତୁମେ ତା ଭିତରେ। ତ ଏହା ହେଉଛି ଆର୍ଆଇର ଫାର୍ଷ୍ଟ ଦିନର ସେକେଣ୍ଡ ସିଫ୍ଟରେ ଯେଉଁଟା ଏକ୍ଜାମ୍ ଥିଲା, ମାନେ ମୋର ଯେଉଁ ସିଫ୍ଟ ପଡ଼ିଥିଲା, ତ ସେଇଟା କଥା ମୁଁ ଆପଣଙ୍କୁ କହୁଛି। ତ ସେ ସିଫ୍ଟରେ ଏମିତି କୋଶ୍ଚିନ୍ ପାଟର୍ନ ଥିଲା, ତ ସେ ସେମ୍ ପାଟର୍ନ ବି ଫଲୋ ଚାଲିଛି। ମେ ବି ଆଗକୁ 6-7 ଦିନର ସିଫ୍ଟ ପରେ ମେ ବି ଡିଫିକଲ୍ଟ ହେଇପାରେ। ତ ତୁମମାନେ ସେ ଅନୁସାରେ ପ୍ରିପାରେସନ୍ କର। ତ ଏହା ହିଁ ଥିଲା ଆମର ସେଦିନ ସେ ଫାର୍ଷ୍ଟ ଦିନର ସେକେଣ୍ଡ ସିଫ୍ଟର ଆନାଲିସିସ୍। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, thank you so much.